ମହାକାଳପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତ ଗୁହାଳକଣି ଗ୍ରାମରେ ମଙ୍ଗଳବାର ଦିନ ଅପରାହ୍ନ 5:30 ସମୟରେ ଗଣେଶ ସେନାପତିଙ୍କ ଘରେ ଘଟିଥିଲା ଏକ ଭୟାବହ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ସମୟରେ ଗ୍ୟାସ ସିଲିଣ୍ଡରରୁ ଧରିଥିଲା ନିଆଁ। ନିଆଁରେ 80 କ୍ୱିଣ୍ଟାଲ ଧାନ, 2 ବସ୍ତା ଚାଉଳ, ସୁନା ଗହଣା, ଟଙ୍କା, ଦରକାରୀ କାଗଜପତ୍ରଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଘଟଣା ଜାଣିବା ପରେ ଆକାଶ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ବେଣୁଧର ସାହୁ ଓ ବିଜୁ ଜନତା ଦଳର କର୍ମକର୍ତ୍ତା ପହଞ୍ଚିଥିବା ବେଳେ ୟୁଥ୍ ଗ୍ରୁପ୍ ତରଫରୁ ଏକ 6 ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ପାଲ, ଚାଉଳ, ଡାଲି ଚୁଡ଼ା, ବିସ୍କୁଟ, ପିଲାଙ୍କ ପଢ଼ା ସାମଗ୍ରୀ, ଶାଢ଼ୀ, ଲୁଙ୍ଗି, ଗାମୁଛା ଆଦି ଦରକାରୀ ଜିନିଷ ପ୍ରଦାନ କରିବା ସହିତ ପ୍ରଶାସନ ନିକଟରେ ସହାୟତା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।